ମହାକାଶରେ ମନୁଷ୍ୟର ନୂଆ ଆଖି ହେବାକୁ ଯାଉଛି ନାସାର କ୍ୟାମେରା ଆମେରିକୀୟ ମହାକାଶ ସଂସ୍ଥା ନାସା ଅନ୍ତରିକରେ ତିନିଶହ ମେଗାପିକ୍ସେଲ୍ର କ୍ୟାମେରା ସ୍ଥାପନ କରିବାକୁ ଯାଉଛି ଏହି କ୍ୟାମେରା ମହାକାଶରେ ଡ୍ରାର୍କ ମ୍ୟାଟର ଡାର୍କ ଏନର୍ଜି ବାହ୍ୟ ଗ୍ରହ ଆକାଶଗଙ୍ଗାର ଫଟୋ ନେବ ଅର୍ଥାତ୍ ମହାକାଶର ରହସ୍ୟ ଖୋଲିବ ଏହି ଉଚ୍ଚ ଶକ୍ତି ସମ୍ପନ୍ନ କ୍ୟାମେରା ଏହାର ନିର୍ମାଣ ଗତ ଦୁଇ ବର୍ଷରୁ ଜାରି ରହିଛି এক মে দুই হাজার সত্যশে লঞ্চ করসার বৈজ্ঞানিক সূচনা দিয়েছেন নিকটে নাসা জেমস ওয়েব স্পেস টেলিস্কোপ লঞ্চ করেছিল এবে টেলিস্কোপ উপরে কাম করছে যে মেগা পিক্সেল ইনফ্রোরেড ক্যামেরা লগা যা হবল টেলিসকোপ্রাইড ফিল্ড ক্যামে তিন দুইশ গুণ অধিক শক্তিশালী হচ্ছে আকাশগঙ্গার অধিকর অধিক ভাল ফটো নিয়ে পাব ଯେତେ ଅଧିକ ଚିତ୍ର ଦେଖାଯିବ ସେତିକି ଅଧିକ ରହସ୍ୟରୁ ପରଦା ଉଠିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି ତାହା ପୁଣି କମ୍ ସମୟରେ ଉପଲବ୍ଧ ହେବ ଏହି କାର୍ଯ୍ୟରେ ନାସାର ସହଯୋଗ ସେଣ୍ଟର ଅଫ୍ କ୍ଲାଇମେଟ୍ ସିମୁଲେସନ୍ କରୁଛି ତେବେ ପ୍ରଥମ ଥର ପାଇଁ କୌଣସି ଟେଲିସ୍କୋପ୍ର ନାମ କୌଣସି ମହିଳା ବୈଜ୍ଞାନିକଙ୍କ ନାମ ଉପରେ ରଖାଯାଇଛି ଏହାକୁ ନାନ୍ସି ଗ୍ରେସ୍ ରୋମନ୍ ସ୍ପେସ୍ ଟେଲିସ୍କୋପ୍ର ନାମ ଦିଆଯାଇଛି ନାନ୍ସି ଗ୍ରେସ୍ ରୋମନ୍ ନାସାର ଜଣେ ବରିଷ୍ଠ ବୈଜ୍ଞାନିକ ଯେ ଚନ୍ଦ୍ରରେ ପହଞ୍ଚିଥିବା ବସ୍ ଏଲିଡ୍ରନ୍ ଏବଂ ଅନ୍ୟ ବୈଜ୍ଞାନିକଙ୍କ ମାନଙ୍କ ସହ କାମ କରିଛନ୍ତି ନାନ୍ସି ଉଣେଇଶହ ଅଣଚାଶରେ ଚିକାଗୋ ବିଶ୍ୱବିଦ୍ୟାଳୟରୁ ମହାକାଶଚାରୀର ଡକ୍ଟରେଟ୍ କରିଛନ୍ତି ନାନ୍ସି ସେହି ସମୟରେ ଏହି କ୍ଷେତ୍ରକୁ ଆସିଥିବା ଅଳ୍ପ କେତେଜଣ ମହିଳାଙ୍କ ମଧ୍ୟରୁ ଜଣାଇଥିଲେ